ଆଜି ମାର୍ଚ୍ଚ 5 ତାରିଖ କଳିଙ୍ଗ ବୀର, ଓଡ଼ିଶାର ଭୂମିପୁତ୍ର, ପୂର୍ବତନ ମୁଖ୍ୟମନ୍ତ୍ରୀ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଆଜି ହେଉଛି 110ତମ ଜନ୍ମ ଜୟନ୍ତୀ ଉତ୍ସବ ପାଳନ କରାଯାଉଛି। ସାରା ଓଡ଼ିଶାରେ, ସାରା ଭାରତ ବର୍ଷରେ ଏବଂ ବିଦେଶରେ ମଧ୍ୟ ତାଙ୍କ ଜୟନ୍ତୀ ପାଳନ କରାଯାଉଛି। ସେହି ଉପଲକ୍ଷେ ଆଜି ଆଗରପଡ଼ା ସିଟି ସ୍କୁଲ ପାଖରେ ଯେଉଁ ବିଜୁ ବାବୁଙ୍କର ଷ୍ଟାଚ୍ୟୁ ଅଛି, ସେ ଷ୍ଟାଚ୍ୟୁରେ ଆଜି ବିଜୁ ଜନତା ଦଳ ଆଗରପଡ଼ା ଜୋନ୍ ତରଫରୁ ଆମର ବରିଷ୍ଠ ନେତା ପ୍ରଶାନ୍ତ କୁମାର ଦାସ, ସତ୍ୟ ବେଜ ଏବଂ ଜୈନୁ ଭାଇ ଏବଂ ଅନ୍ୟ ସରପଞ୍ଚମାନେ ଯେଉଁମାନେ ସବୁ ଥିଲେ, ଶ୍ରୀନାଥ ଭାଇ, ଆମର ସରପଞ୍ଚ ମହାନ୍ତପଡ଼ା, ସରପଞ୍ଚ ପୁରୁଷଣ୍ଡ, ସରପଞ୍ଚ ଅଣିଜ, ଏ ସମସ୍ତେ ବି ଏମ୍ ଗୋଠ ସମସ୍ତେ ଉପସ୍ଥିତ ରହିକି ବିଜୁବାବୁଙ୍କ ଷ୍ଟାଚ୍ୟୁରେ ପୁଷ୍ପମାଲ୍ୟ ଅର୍ପଣ କରାଗଲା। ଏବଂ ତା ସହିତ ଆଗରପଡ଼ା ସି ଏସ୍ ସି ମେଡ଼ିକାଲ କ୍ୟାମ୍ପସରେ ବିଜୁ ଜନତା ଦଳ ତରଫରୁ ବିଜୁବାବୁଙ୍କ ଜୟନ୍ତୀ ଉପଲକ୍ଷେ ଫଳ ବଣ୍ଟନ ମଧ୍ୟ କରାଗଲା। ଏବଂ ଗୋଟିଏ କଥା ମୁଁ କହିବାକୁ ଚାହେଁ ଯେ ବିଜୁ ପଟ୍ଟନାୟକ ଜଣେ ଓଡ଼ିଶାର ନେତା ଥିଲେନି, ସେ ପୃଥିବୀରେ ତାଙ୍କ ନାଁ ଅଛି। ସେଇଭଳି ଜଣେ ମହାନ ବ୍ୟକ୍ତିତ୍ୱଙ୍କର ଆଜି ଜନ୍ମ ଜୟନ୍ତୀ, ଆମେ ସମସ୍ତେ ଖୁସିରେ ଏବଂ ମହା ଆଡ଼ମ୍ବରରେ ତାଙ୍କ ଜୟନ୍ତୀ ପାଳନ କରୁଛୁ। ଏବଂ ଆଶା କରୁଛୁ ଯେ ବିଜୁବାବୁଙ୍କର ଯେଉଁ ନୀତି ଆଦର୍ଶ ଥିଲା, ସାଧାରଣ ଗରିବ ଲୋକମାନଙ୍କ ପ୍ରତି ତାଙ୍କର ଯେଉଁ ଦରଦ ଥିଲା, ସେ ଯେତେବେଳେ ଭାଷଣ ଦେଉଥିଲେ, ଯେତେବେଳେ ଜୀବିତ ଥିଲେ, ସେ ସବୁବେଳେ ଗୋଟିଏ କଥା କହୁଥିଲେ, ମୋ ଓଡ଼ିଶା। ସବୁବେଳେ ତାଙ୍କ ଭାଷଣ ଥିଲା ମୋ ଓଡ଼ିଶା, ମୋ ଓଡ଼ିଆ। ସେଇ ମୋ ଓଡ଼ିଶା ମୋ ଓଡ଼ିଆ ଯେଉଁ ମନୋଭାବ ନେଇକି ରାଜନୀତି ଜୀବନରେ ସେ ଦୁଇଥର ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଛନ୍ତି। ତାଙ୍କର ଯେଉଁ କାର୍ଯ୍ୟ, ସେ ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟ ଆମ ଓଡ଼ିଶାର ଲୋକମାନଙ୍କ ପାଇଁ, ସାଧାରଣ ଗରିବ ଲୋକ ପାଇଁ କରିଛନ୍ତି। ତେଣୁ ଆଜି ଦିନରେ ମୁଁ ଏତିକି ପ୍ରଭୁ ଜଗନ୍ନାଥଙ୍କର ପ୍ରାର୍ଥନା କରିବି, ତାଙ୍କର ଜନ୍ମ ଜୟନ୍ତୀରେ ସେ ଯେଉଁଠି ବି ଥାଆନ୍ତୁ, ତାଙ୍କ ଅବର୍ତ୍ତମାନରେ ଆମେ ସମସ୍ତେ ତାଙ୍କୁ ଝୁରୁଛୁ, ମନେ ପକାଉଛୁ। ଏବଂ ଯେତେ ଦିନ ପର୍ଯ୍ୟନ୍ତ ଧରାପୃଷ୍ଠ ଥିବ, ସେତେ ଦିନ ପର୍ଯ୍ୟନ୍ତ ବିଜୁ ବାବୁଙ୍କର ଜନ୍ମ ଜୟନ୍ତୀ ଏବଂ ସାତ ଦିବସ ପାଳନ କରାହେଉଥିବ, ଖୁବ୍ ଧୁମଧାମରେ ପାଳନ କରାହେଉଥିବ। ଖାଲି ବିଜୁ ଜନତା ଦଳ କରୁନାହିଁ, ବିଭିନ୍ନ ସଂଗଠନ, ବିଭିନ୍ନ ଅନୁଷ୍ଠାନ ମଧ୍ୟ ବିଜୁ ବାବୁଙ୍କର ଜନ୍ମ ଜୟନ୍ତୀ ଆଜି ପାଳନ କରୁଛନ୍ତି, ମହା ଆଡ଼ମ୍ବରରେ ପାଳନ କରୁଛନ୍ତି। ସେଥିପାଇଁ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କ ଅବର୍ତ୍ତମାନରେ ସେ ଯେଉଁଠି ବି ଥାଆନ୍ତୁ ଆମକୁ ଆଶୀର୍ବାଦ କରନ୍ତୁ। ବିଜୁ ଜନତା ଦଳ ଆହୁରି ଆଗକୁ ଆଗକୁ ବଢ଼ୁ, ନବୀନ ବାବୁ ପୁଣି 2029ରେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ। ଆଜିକା ଜୟନ୍ତୀରେ ଏବଂ ତାଙ୍କ ଜନ୍ମଦିନରେ ମୁଁ ଏତିକି ପ୍ରାର୍ଥନା କରିବି। ଧନ୍ୟବାଦ।